ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ପଢ଼୍ମା ଆମେ ଗୋଟେ ନୂଆ ଟପିକ୍ ଯେନ୍ଟାକି ଲେଖଚିତ୍ର, ଆଉ ଇଂଲିଶ୍ରେ କହିସୁଁ ତାହାକେ ଗ୍ରାଫ୍। ତ ଫ୍ରେଣ୍ଡସ୍, ଗ୍ରାଫ୍ କେନ୍ତା ହିସାବରେ କଟାଯିବା, ଗ୍ରାଫ୍ର ସଲ୍ୟୁସନ୍ କେନ୍ତା ହିସାବରେ କର୍ମା, ସେ ବିଷୟରେ ଡିସ୍କସ୍ କର୍ମା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା। ମନେକର ଗୋଟେ ଇକ୍ୱେସନ୍ଟେ ଦେଇଛି, ଏକ୍ସ ପ୍ଲସ୍ ୱାଇ ମାଇନସ୍ ଫୋର୍ ଇଜିକ୍ୱାଲ୍ ଟୁ ଜିରୋ। ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ ମାଇନସ୍ ଫୋର୍ ଇଜିକ୍ୱାଲ୍ ଟୁ ଜିରୋ ଦେଇଛି। ତ ଏଇଟାକୁ ପହଲା ଆମେ କାଣା କର୍ମା, ଟିକେ ସିମ୍ପ୍ଲିଫାଏ କରିଦେମା। କେନ୍ ହିସାବରେ ୱାଇ ଇଜିକ୍ୱାଲ୍ ଟୁ ଫୋର୍ଟା କେତେ ହେଇଯିବା ସିଆଡ଼କେ ଗଲା ବେଲେ, ପ୍ଲସ୍ ଫୋର୍, ଆଉ ଏକ୍ସଟା ସିଆଡ଼କେ ଗଲା ବେଲେ କେତେ ହେଇଯିବା ମାଇନସ୍ ଏକ୍ସ। ତ ୱାଇ ଇଜିକ୍ୱାଲ୍ ଟୁ କେତେ ବାହାରିଲା, ଫୋର୍ ମାଇନସ୍ ଏକ୍ସ। ତ ଇହାତି କାଣା କର୍ମା, ଆମେ ଗୋଟେ ଟେବୁଲ୍ଟେ ଡ୍ର କର୍ମା। ଠିକ୍ ଅଛି, ଗୋଟେ ଟେବୁଲ୍ଟେ ଡ୍ର କର୍ମା। ଏଇଟା ଗୋଟେ ଟେବୁଲ୍ଟେ ଡ୍ର ହେଲା, ଉପରଟା ଏକ୍ସ ନେଇଯିବ, ତଳଟା ୱାଇ ନେଇଯିବ। ଠିକ୍ ଅଛି, ତିନିଟା ବକ୍ସ କାଟିଦେମା। ତ ମନେ କରାଯାଉ ଏକ୍ସ କେ, ଆମେ ଏକ୍ସ କେ କେତେ ନେଇଗଲା ୱାନ୍। ଠିକ୍ ଅଛି, ଏକ୍ସ ଜାଗାରେ ଯଦି ୱାନ୍ ହେଇଗଲା ବୋଲେ ଏଇଟା କେତେ ହେଇଯିବା, ୱାଇ ଇଜିକ୍ୱାଲ୍ ଟୁ କେତେ ହେଇଯିବା, ଫୋର୍ ମାଇନସ୍ ୱାନ୍ ସମାନ କେତେ ହେଇଯିବା, ଥ୍ରୀ। ଠିକ୍ ଅଛି, ଆଉ ଯଦି ଇନ ଟୁ ନେଇଗଲା, ଠିକ୍ ଅଛି, ଟୁ ଯଦି ନେଇଗଲା ବୋଲେ ଏଇଟା କେତେ ହେଇଯିବା, ଟୁ ଯଦି ଇନ ହେଇଗଲା ଏକ୍ସ ଜାଗାତି, ୱାଇ ଇଜିକ୍ୱାଲ୍ ଟୁ ହେଇଯିବା ଫୋର୍ ମାଇନସ୍ ଟୁ ଇଜିକ୍ୱାଲ୍ ଟୁ ଟୁ। ଠିକ୍ ଅଛି, ଯଦି ଆମେ ଇ ଜାଗାରେ ଫୋର୍ ନେଇଗଲୁ, ଠିକ୍ ଅଛି, ଫୋର୍ ନେଇଗଲୁ ବୋଲେ କେତେ ହେଇଯିବା, ଫୋର୍ ମାଇନସ୍ ଫୋର୍ ଜିରୋ, ଜିରୋ ହେଇଗଲା। ତ ଇହାଦି ଯେନ୍ ସଲ୍ୟୁସନ୍ଟା ବାହାରିଛେ ଟେବୁଲ୍, ଏ ଟେବୁଲ୍କେ ନେଇକରି ଆମେ ଗ୍ରାଫ୍ କାଟ୍ବାଟା ଶିଖ୍ମା। ତ କେନ୍ ହିସାବରେ ଗ୍ରାଫ୍ କାଟ୍ମା, ଚାଲ ଗ୍ରାଫ୍ କେନ୍ ହିସାବରେ ଦେଇଥିସି ଦେଖ ଫ୍ରେଣ୍ଡସ୍, ଗୋଟେ ଗ୍ରାଫ୍ଟେ ଦେଇଛି, ଏଇଟା ଗୋଟେ ପେପର୍ଟେ ଅଛି ଯେନ୍ଟାକି ଗ୍ରାଫ୍ ଦେଇଛେ। ତ ଆମକୁ ପହଲା କାଣା କର୍ବାର୍ ପଡ଼୍ବା, ଗୋଟେ ଏକ୍ସ ଆଉ ଗୋଟେ ୱାଇ ଲାଇନ୍ଟେ ଡ୍ର କର୍ବାର୍ ପଡ଼୍ବା। ଠିକ୍ ଅଛି, ଇଟା ମନେକର ନେଇଗଲା, ଇଟା ହେଲା ଏକ୍ସ, ଇଟା ହେଉଛି ଏକ୍ସ ପ୍ରାଇମ୍, ଆଉ ଇଟା ହେଉଛି ଏକ୍ସ, ଇଟା ହେଉଛି ୱାଇ, ଆଉ ଇଟା ହେଉଛି ୱାଇ ପ୍ରାଇମ୍। ତ ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଜିନିଷଟେ ମନେ ରଖବାର୍ ପଡ଼୍ବା, ଇ ଯେନ୍ ଏରିଆ ରହୁଛି, ଇ ଯେନ୍ ଫାର୍ଷ୍ଟ ଉପର ଏରିଆ ରହୁଛି, ଇଟା କାଣା ହେବା, ଇ ସେକେଣ୍ଡ ଇଟା ଏରିଆ କାଣା ହେବା, ଇଟା ଏରିଆ କାଣା ହେବା, ଇ ଏରିଆଟା କାଣା ହେବା। ତ ଫ୍ରେଣ୍ଡସ୍, ଇଟା ମନେ ରଖବାର୍ ଲାଗି ଗୋଟେ ଜିନିଷଟେ ଦେଖ, ଇ କାଣା ହେଉଛି, ଇ ଏକ୍ସ ଲାଇନ୍ର, ଠିକ୍ ଅଛି, ଆମେ ଗୋଟେ କୋଡ଼ିନେଟ୍ ଯେତେବେଳେ ଲେଖୁଛୁଁ, ପହଲା କାର କୋଡ଼ିନେଟ୍ ଲେଖ୍ସୁଁ, ପହଲା ଏକ୍ସର କୋଡ଼ିନେଟ୍ ଲେଖ୍ସୁଁ, ତାପରେ କମାଣ୍ଡେ ଦେଇକରି ୱାଇର କୋଡ଼ିନେଟ୍ ଲେଖ୍ସୁଁ। ତ ଫ୍ରେଣ୍ଡସ୍, ଯଦି ଆମେ ଇ ପଏଣ୍ଟକେ ଜିରୋ ନେଇଯିମା, ଆଉ ତାର ଆଗକେ ଗୋଟେ ପଏଣ୍ଟ, ଇ ପଏଣ୍ଟ ମାନେ ଯେନ୍ ଅଛି, ଇ ପଏଣ୍ଟକେ ୱାନ୍ ଟୁ ଥ୍ରୀ ନେନୁ, ଜିରୋରୁ ଅପୋଜିଟ୍ ଯଦି ନେମା ବୋଲେ ସେଟା କେତେ ହେଇଯିବା, ମାଇନସ୍ ୱାନ୍, ମାଇନସ୍ ଟୁ, ଆଉ ମାଇନସ୍ ଥ୍ରୀ, ଡଟ୍ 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 ଇଆଡ଼କେ ଚାଲିଥିବା ଏନ୍ତା, ଆଉ ଇଆଡ଼କେ ବି ଆଗକେ ଚାଲିଥିବା, ହଏ କି ନାଇଁ। ତ ଇ ଉପରଟା କାଣା ହେବା, ଉପରଟା ୱାନ୍ ଟୁ ଥ୍ରୀ ଫୋର୍ ଡଟ୍ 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 ଚାଲିଥିବା, ନାଇଁ କେଁ, ଏଇଟା ମନେକର ଫୋର୍। ଠିକ୍ ଅଛି, ତ ଏକ୍ସ, ତ ଫ୍ରେଣ୍ଡସ୍, ଇଟା କାଣା ହେଇଯିବା, ଇଟା ହେଇଯିବା ମାଇନସ୍ ୱାନ୍, ମାଇନସ୍ ଟୁ, ଏଇଟା ହେଇଯିବା ମାଇନସ୍ ଥ୍ରୀ, ଏଇଟା ହେଇଯିବା ମାଇନସ୍ ଫୋର୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଧ୍ୟାନ ଦିଅ ଗୋଟେ ଜିନିଷଟି, ପହଲା ଆମେ ଯେତେବେଳେ ଲେଖୁଛୁ ଗୋଟେ କୋଡ଼ିନେଟ୍, ପହଲା ଏକ୍ସ ଲେଖୁଛୁ, ତାପରେ ୱାଇ ଲେଖୁଛୁ, ହେନ୍ତା ତ। ତ ପହଲା ଆମକେ ଦେଖବାର ଅଛି ଯେ ଏଇଟା କାଣା, ଏକ୍ସର ପହଲା କାଣା ଯାଉଛି, ପ୍ଲସ୍, ହଏ କି ନାଇଁ, ଏକ୍ସର ଯେହେତୁ ପ୍ଲସ୍ ଯାଉଛି, ତ ଇ ସାଇଡ଼୍କେ ଆମେ କାଣା କହିବା, ପ୍ଲସ୍, ତାପରେ ଇ ସାଇଡ଼୍ର ଏଇଟା କାଣା ଯାଉଛି, ୱାଇ ସାଇଡ଼୍କେ, ୱାଇରେ କାଣା ଯାଉଛେ, ପ୍ଲସ୍ ଏକା ଯାଉଛି, ତ ଏଇଟା ହେଇଗଲା ପ୍ଲସ୍ ପ୍ଲସ୍, ଏଇଟା ହେଉଛି ପ୍ଲସ୍ ପ୍ଲସ୍ର ଏରିଆ। ଠିକ୍ ଅଛି, ଆଉ ସେ ସେନ୍ତା ଇଆଡ଼କେ ପହଲା ଏକ୍ସର କାଣା ଯାଉଛି, ମାଇନସ୍, ଠିକ୍ ଅଛି, ତ ମାଇନସ୍ ହେଇଗଲା। ତାପରେ ଇ ସାଇଡ଼୍କେ, ଇ ତାର ଇ ସାଇଡ଼୍, ୱାଇ ସାଇଡ଼୍କେ କେତେ ଯାଉଛେ, ଏଇଟା ପ୍ଲସ୍ ଯାଉଛେ, ତ ଏଇଟା ହେଇଗଲା ପ୍ଲସ୍, ଇ ଏରିଆଟା ହେଇଗଲା ମାଇନସ୍ ପ୍ଲସ୍ ଏରିଆ। ଠିକ୍ ଅଛି, ସେନ୍ତା ଏକା ଇ ସାଇଡ଼୍କେ କାଣା ଯାଉଛେ, ମାଇନସ୍ ଏକା ଏକ୍ସର, ଠିକ୍ ଅଛି, ଆଉ ଇ ସାଇଡ଼୍କେ କାଣା ଆସୁଛେ, ୱାଇ ସାଇଡ଼୍କେ ମାଇନସ୍ ଏକା ଆସୁଛେ, ମାଇନସ୍ ଏକା, ତ ଏଇଟା କାଇଁ ହେଇଗଲା, ଏଇଟା ମାଇନସ୍ ମାଇନସ୍, ଠିକ୍ ଅଛି। ଆଉ ଇ ସାଇଡ଼୍ରେ ଇ ଏରିଆଟା, ଇ ଏରିଆଟା କାଣା ହେବା, ପହଲା କାଣା ଯାଉଛି, ଏକ୍ସଟା ପ୍ଲସ୍ ହେଇଗଲା, ପ୍ଲସ୍, ଠିକ୍ ଅଛି, ଆଉ ୱାଇଟା ମାଇନସ୍, ଏଇଟା କାଇଁ କାଣା ହେଇଗଲା, ପ୍ଲସ୍ ମାଇନସ୍। ଠିକ୍ ଅଛି, ତ ଇହାଦେ ଆମେ ଗ୍ରାଫ୍ କାଟ୍ବାଟା ଶିଖ୍ମା। ତ ଫ୍ରେଣ୍ଡସ୍, ଗ୍ରାଫ୍ କାଟ୍ବା ଲାଗି ଆମକୁ ଦରକାର ପଡ଼୍ବା ଯେନ୍ଟାକି ଆମେ ବାହାର କରିଥିଲୁ ସମୀକରଣରୁ, ପହଲା ଟେବୁଲେସନ୍, ଠିକ୍ ଅଛି। ତ ପହଲା ଟେବୁଲେସନ୍ ଆମର କେତେ ବାହାରିଥିଲା, ଏକ୍ସ ୱାନ୍ ବାହାରିଥିଲା,
टू बाहर थिला फोर बाहर थिला और वाई टा केते बाहर थिला थ्री टू जीरो। ठीक अच्छे तो पहला आम देखमा एक्स रे केते बाहरी वन और वाई रे केते बाहरी थ्री वाई रे केते थ्री वन आउ थ्री। तो आम कण करमा पहला एक्स कोनु ठीक अच्छे वन तापर वाई रे केते बाहरी थ्री इ पाखे देदेम इन गोटे डट करमा ये गोल बुले देमा आउ इतार ना देमा कण वन थ्री। ठीक अच्छे पहला एक्स लगी तापर वाई लगी। ठीक अच्छे फ्रेंड्स इतार नाटा कण होगा वन थ्री सेन्ता एखा सेकेंड रे के बाहर टू टू। ठीक अच्छे एक्स रे पहला जीमा टू यहाँ टू तापर वाई रे जीमा इटा होगा टू यहाँ होगा टू मान यगला तो ये गोल बुले देमा यार नाटा कण होगा टू टू। सेन्ता फ्रेंड्स ध्यान रख गोटे जिनटे जदि भी यहाँ माइनस रही जाता ठीक अच्छे माइनस एक्स जदि के गोटे बाहरी था माइनस जिनटे बाहरी था तो आम कण कर माइनस आड़ के एक्स र तापर हो तो प्लस वाई जाइए बोले प्लस वाई ऊपर की जाइए माइनस जाइए था बोले माइनस वाई तल के आसी थी। ठीक अच्छे सेन्ता एखा नेक्स्ट के बाहर फोर जीरो है कि नहीं तो इन केखमा फोर जीरो मान एक्स वन टू थ्री फोर। ठीक अच्छे आसनु तापर के जीरो मान या जीरो के जीरो इन एका गोल बोले दम आर ना देमा के फोर जीरो बुझेगा फ्रेंड्स। तापर कण करमा इ लाइन टाके ये लाइन अच्छे ये लाइन टाके जॉइंट कर देमा। ठीक अच्छे टाके जॉइंट कर देमा ये जॉइंट करब ये लाइन टाके सब बेले स्केल साहय करब। ठीक अच्छे मुझे साधा कर दूचे सब बेले स्केल साहय मान जॉइंट करब। तो फ्रेंड्स एटा थिला ग्राफ काटवाटा आ ग्राफ्टा केन्ता करी कटा जासी आउ तार समाधान ई पॉइंट के फ्रेंड्स ग्राफ रो जेन राइट साइड रे पेपर रे थिबा से साइड रे कटा हसी आ ई ग्राफ टा के ग्राफ पेपर रे कटा जासी। तो थैंक यू फ्रेंड्स जदि वीडियो भल लागला बल लाइक करवाटा नहीं भूलबे और चैनल के सब्सक्राइब करी करी जाऊ। धन्यवाद।